ପାଳାକ୍ଷମୁଟି ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ମାସେ ପୁରିଲା। ଏଯାଏ ମୃତ୍ୟୁ ରହସ୍ୟ ଖୋଲିପାରିଲାନି ପୋଲିସ। କେମିତି ହେଲା ସୌମ୍ୟଙ୍କ ମୃତ୍ୟୁ, କିଏ ଦାୟୀ ଜାଣିପାରୁନି ପୋଲିସ। ଦୁଇ ପରିବାରକୁ ଦୁଇ ଦୁଇ ଥର ଜେରା, ଡିଏଫ୍ଓ ରୋଷେୟାଙ୍କୁ ପଚରାଉଚରା ପରେ ବି ରହସ୍ୟ ଭେଦିବାରେ ଫେଲ୍ ମାରିଛି ପୋଲିସ। ସାଂଘାତିକ ଅଭିଯୋଗ ହେଉଛି ମାମଲା ଚପାଇ ଦେବାକୁ ପୋଲିସ ଉପରେ ପଡ଼ୁଛି ଚାପ। କାହିଁକି ଏସ୍ସିଏଫ୍ ମୃତ୍ୟୁର ରହସ୍ୟ ଭେଦି ପାରୁନି ପୋଲିସ? ପାରଳା ପୋଲିସ ଉପରେ ପଡ଼ୁଛି କି ରାଜନୈତିକ ଚାପ? ପୋଲିସ ଚାପରେ ନା ଅନ୍ଧାରରେ ବୁଲାଉଛି ବାଡ଼ି? କାହିଁକି ସିନ୍ ରିକ୍ରିଏଟ୍ କରିବାରେ ପଛଘୁଞ୍ଚା ଦେଉଛି ତଦନ୍ତକାରୀ ଟିମ୍? ବିଦ୍ୟା ଭାରତୀଙ୍କୁ ଘଟଣାସ୍ଥଳକୁ ଆଣିବାରେ ପୋଲିସ ବାଟ ରୋକୁଛି କିଏ? ଘନ ଘନ ଜେରା, ତଥ୍ୟ ପ୍ରମାଣ ଠୁଳ ପରେ ବି ପୋଲିସ ଫେଲ୍ କାହିଁକି? ପାରଳା ଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ପୋଲିସ ବାଉଳା। ଘଟଣାର ମାସକ ପରେ ରହସ୍ୟ ଭେଦିବାରେ ଫେଲ୍। ସାରା ରାଜ୍ୟକୁ ଧୋଲାଇ ଦେଇଥିବା ଏହି ସମ୍ବେଦନଶୀଳ ଘଟଣାରେ ପୋଲିସ ସଫଳତା ନ ପାଇବା ସବୁ ମହଲରେ ସୃଷ୍ଟି କରିଛି ସନ୍ଦେହ। ଏ ଘଟଣାରେ ସର୍ବାଧିକ ସନ୍ଦେହ ଘେରରେ ଥିବା ପତ୍ନୀ ବିଦ୍ୟା ଭାରତୀଙ୍କୁ ପାରଳା ଖେମୁଣ୍ଡି ଆଣି ସିନ୍ ରିକ୍ରିଏସନ୍ କରାଯାଉନାହିଁ। ହତ୍ୟା ମାମଲାରେ ଛନ୍ଦି ହେବା ସତ୍ତ୍ୱେ ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ କ୍ଲିନ୍ଚିଟ୍ ମଧ୍ୟ ଦିଆଯାଇଛି। ଏସବୁକୁ ନେଇ ଏବେ ପୋଲିସର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ରାଜନୈତିକ କିମ୍ବା ପ୍ରଶାସନିକ ଚାପରେ ପୋଲିସ ତଦନ୍ତ ବାଟବଣା ହେଉଥିବା ଅଭିଯୋଗ ଆଣିଛନ୍ତି ରାଜନୈତିକ ଦଳ, ବୁଦ୍ଧିଜୀବୀ ଓ ଆଇନଜୀବୀ। ବିଦ୍ୟାଭାରତୀଙ୍କ ବିରୁଦ୍ଧରେ ସଫିସିଏଣ୍ଟ ମେଟେରିଆଲ ଅଛି, ତାଙ୍କୁ ଗିରଫ କରାଯାଇପାରିଥାନ୍ତା। ତାଙ୍କୁ ସେ ଜାଗାକୁ ନେଇକି, ଯେଉଁ ଜାଗାରେ ସୌମ୍ୟରଞ୍ଜନଙ୍କର ମୃତ୍ୟୁବରଣ କଲେ, ପୋଡ଼ି ହୋଇଗଲେ, ସେ ଜାଗାରେ ସିନ୍ ରିକ୍ରିଏଟ୍ କରାଯାଇପାରିଥାନ୍ତା। କିନ୍ତୁ ଆଜିକି ମାସେ ହୋଇଗଲା, ସେସବୁ ପୋଲିସ କିଛି କରୁନାହିଁ। ପୋଲିସ ଦୁଇ ଦୁଇ ଥର ତଦନ୍ତ ପାଇଁ ବିଦ୍ୟାଭାରତୀ ଗାଁକୁ ଗଲା, ବଲାଙ୍ଗୀର ଗଲା, ସବୁ କଲା, କିନ୍ତୁ ଗିରଫ କରୁନି କ'ଣ ପାଇଁ? ଯଦି ବିଦ୍ୟାଭାରତୀକୁ ଗିରଫ କରିବ, ସେ ସବୁ ସତ କଥା କହିଦେବେ। ସତ କଥା କହିଲେ ସଂଗ୍ରାମ ବେହେରାଙ୍କ ଉପରେ ସେଇଟା କିଛି ଆସିଯିବ। ସେଥିପାଇଁ ସରକାରଙ୍କର ଶାସକ ଦଳର ପ୍ରେସର ରହୁଛି। ସମସ୍ତଙ୍କ ମନରେ ଗୋଟିଏ ବ୍ୟଗ୍ର ଥିଲା ଯେ ପୋଲିସ ଯଥାଶୀଘ୍ର ଏହାର ଫଇସଲା କରିବ, ତଦନ୍ତ କରିବ, ଏବଂ ତଦନ୍ତ କରି ଯେ ପ୍ରକୃତରେ ଦୋଷୀ ତାଙ୍କୁ ଦଣ୍ଡ ବିଧାନ ପାଇଁ ପଦକ୍ଷେପ ନେବ। କିନ୍ତୁ ମାସେ ବିତିଗଲାଣି, ଏଥିପାଇଁ ଆମେ ସମସ୍ତେ ସନ୍ଧ୍ୟା ନେଇଛୁ। କେତେ ବାଟ ଆଗେଇଛି ତଦନ୍ତ, କେଉଁ ଦିଗରେ ଯାଉଛି, ଆଗକୁ କେଉଁମାନେ ତଦନ୍ତ ପରିସରକୁ ଆସିବେ, ଏସବୁ ପ୍ରଶ୍ନର ଉତ୍ତର ପୋଲିସ ପାଖରେ ନାହିଁ। ବରଂ ପୋଲିସ କେବଳ ଗୋଟିଏ କଥା କହୁଛି, ଏବେ ଟେକ୍ନିକାଲ ଇନକ୍ୱାରି ଚାଲିଛି, ଫରେନ୍ସିକ୍ ରିପୋର୍ଟ ଆସିଲେ ରହସ୍ୟ ଖୋଲିବ। ସେପଟେ ବାଲେଶ୍ୱର ପୋଲିସର ଏକ ଟିମ୍ ସୌମ୍ୟଙ୍କ ପରିବାରକୁ ଭେଟି ବୁଝାସୁଝା କରିଛନ୍ତି। ଶୀଘ୍ର ନ୍ୟାୟ ନ ମିଳିଲେ ପୁରା ପରିବାର ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି ସୌମ୍ୟଙ୍କ ପରିବାର। ବର୍ତ୍ତମାନ ଆମର ପୁରା ଟେକ୍ନିକାଲ ଟିମ୍ ଯାଇଛି, ଟେକ୍ନିକାଲ ଟିମ୍ ସେଇଟା ଇଏ କରୁଛି, ଆମର ଟେକ୍ନିକାଲ ରିପୋର୍ଟ ଆସିନି, ସେଇଟା ପ୍ରେସର ନାହିଁ। ମୁଁ ସେଇଟା ଆପଣଙ୍କୁ ପରେ କହିବି, ତଦନ୍ତ ବର୍ତ୍ତମାନ ଯେହେତୁ ଚାଲୁ ରହିଛି, ଆଉ ଟେକ୍ନିକାଲ ଆମର ଇଏ ଅଛି, ମୁଁ ପରେ କହିବି। କେବେ ଦେବ କହିଲେ, ପଚାରିଲେ, ତାପରେ ମା କହିଲେ ଆମେ ସମସ୍ତେ ଜଣେଇଛୁ, ଅପେକ୍ଷା କରୁଛୁ ନ୍ୟାୟକୁ, ମାସେ ହେଇଗଲାଣି, କେବେ ହେଉଛି ନ୍ୟାୟ ମିଳୁଛି, ଆମେ ଦେଖୁଛୁ, ଯଦି ଆମକୁ ନ ମିଳିଲା ତାହେଲେ ଆମେ ଆତ୍ମହତ୍ୟା କରିବୁ। ମାମଲା ଆରମ୍ଭରୁ ପୋଲିସର ତଦନ୍ତ ତରିକା ଆସିଛି ବିବାଦ ଘେରକୁ। ସୌମ୍ୟଙ୍କ କ୍ୱାର୍ଟର୍ସ ଚାବି ଡିଏଫ୍ଓଙ୍କ କାର୍ଯ୍ୟାଳୟକୁ ଦିଆଯିବା, ଡିଏଫ୍ଓଙ୍କୁ ସାମାନ୍ୟ ଜେରା ପରେ ଦୋଷମୁକ୍ତ କରିବା, ବୁରାଣ୍ଡି ଥାନା ଅଧିକାରୀଙ୍କୁ କ୍ଲିନ୍ଚିଟ୍ ଦିଆଯିବା, ବିଦ୍ୟା ଭାରତୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆନଯିବା ଭଳି ପଦକ୍ଷେପ ପୋଲିସ ତଦନ୍ତକୁ କରିଛି ସନ୍ଦେହପୂର୍ଣ୍ଣ। କଟକରୁ ଦେବାଶିଷ ଧଳ, ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।